ପ୍ରିୟ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଛୋଟିଆ ବ୍ଲଗ୍‌କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ କାଲି ହେଉଛି ନ୍ୟୁ ଇୟର, ତ ସେଥିପାଇଁ ଦେଖନ୍ତୁ ମୁଁ ଆଜି ମୋ ରୁମ୍କୁ ଡେକୋରେସନ୍ କରିଛି ହ୍ୟାପି ନ୍ୟୁ ଇୟର ଲେଖିକି। ତ ଏଇଟା ମୁଁ କେମିତି କଲି ସେଇଟା ଜାଣିବା ପାଇଁ ଚାଲନ୍ତୁ ଦେଖିବା ମୋର ଭିଡ଼ିଓକୁ। ଆଉ ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଏଇଟା ପେପରରେ ହିଁ କରିଛି, କଲର୍ ପେପରରେ। ଏବେ ସବୁ ରେଡ଼ି ହୋଇଯାଇଛି, 12ଟା ଲେଟର୍ ତ 12ଟା ଯାକ ରେଡ଼ି ହୋଇଯାଇଛି। ସରି ଏଇଟାରେ ଲଗେଇବାକୁ ଦେଖିପାରିନଥିଲି, ସେ ମୁଁ ଲେଟର୍ରେ ହିଁ ଲେଖିବି। Thank you.